କ'ଣ କଲେ ମନୁଷ୍ୟ ସୁଖୀ ହେଇପାରିବ? ଏ ସୃଷ୍ଟିର ପ୍ରତ୍ୟେକ ଜୀବ ହେତୁ ପାଇଲା ପରେ ସୁଖ ଆଶା କରେ। ସୁଖ ଖୋଜୁ ଖୋଜୁ ଦୁଃଖଟା ମନକୁ ମନ ଆସି ପହଞ୍ଚିଯାଏ। କେହି ଭଗବାନଙ୍କୁ ପ୍ରାର୍ଥନା କରେ ନାହିଁ, "ହେ ଭଗବାନ, ମୋତେ ଦୁଃଖ ଦିଅ।" ତେଣୁ ଦୁଃଖଟା କାହିଁକି ଆସେ, ତା'ର କାରଣଟା ଜାଣିପାରିଲେ ଏବଂ ତା'ର ନିରାକରଣ ପାଇଁ କ'ଣ ବ୍ୟବସ୍ଥା ଅଛି ସେତିକି ବୁଝିପାରିଲେ ଦୁଃଖଟା ଅପସରିଯିବ, ସୁଖଟା ଆପେ ଆପେ ଆସି ପହଞ୍ଚିଯିବ। କିନ୍ତୁ ମନୁଷ୍ୟ ଦୁଃଖର ନିରାକରଣ ପାଇଁ ବ୍ୟବସ୍ଥା ନ କରି ସୁଖ ଆଶା କରୁଥିବାରୁ ସେ ସୁଖ ବଦଳରେ ଦୁଃଖ ପାଏ। ଯେଉଁମାନେ ଘୋର ଅନ୍ଧକାରରେ ଜୀବନ ବିତାଉଥାନ୍ତି, ସେମାନେ ଯେତେବେଳେ ଜାଣିପାରନ୍ତି ଅନ୍ଧକାରକୁ ହଟାଇବାକୁ ହେଲେ ଆଲୋକର ଆବଶ୍ୟକତା ରହିଛି, ସେତେବେଳେ ସେମାନେ ଆଲୋକ ଖୋଜିବାକୁ ଆରମ୍ଭ କରନ୍ତି। ଠିକ୍ ସେହିପରି ଦୁଃଖକୁ ହଟାଇବାକୁ ହେଲେ କ'ଣ ଦରକାର, ତାକୁ ନ ଜାଣିଲା ପର୍ଯ୍ୟନ୍ତ ଦୁଃଖ କିପରି ହଟିବ? ତେଣୁ ପ୍ରଥମେ ବିଚାର କରାଯାଉ, ଦୁଃଖଟା କାହିଁକି ଆସେ? ଦୁଃଖ ଆସିବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ଆମର ପ୍ରାରବ୍ଧ ଓ ଦ୍ୱିତୀୟ କାରଣ ହେଲା ଆମର କର୍ମ। ଆବାହନ କାଳରୁ ଆମ ଭିତରେ ଥିବା ଜୀବାତ୍ମା ନାନା ଯୋନି ମାଧ୍ୟମ ଦେଇ ଶେଷରେ ମନୁଷ୍ୟ ଜନ୍ମରେ ପହଞ୍ଚିଛି। ତେଣୁ କେତେଥର ସେ ଜନ୍ମ ହେଇଛି, କେତେଥର ସିଏ ମରିଛି, ତାର ହିସାବ ତା ପାଖରେ ନାହିଁ। ତେଣୁ ସେ ଅନ୍ୟ ଜୀବମାନଙ୍କୁ ଲକ୍ଷ୍ୟ କରି ଜାଣିପାରୁଛି, ଅନ୍ୟ ଜୀବମାନଙ୍କ ସହିତ ତାର ବହୁ ଜନ୍ମର ସମ୍ପର୍କ ରହିଛି। ତା ନ ହେଇଥିଲେ ତାର ଛୋଟ ପରିବାରକୁ ନେଇ ସେ ଘର ସଂସାର କରିଥିବା ବେଳେ ତା ଘରେ ବିଲେଇ, କୁକୁର, ଜନ୍ଦା, ପିପୁଡ଼ି ବସବାସ କରୁଛନ୍ତି କାହିଁକି? ତାର ଅନିଚ୍ଛା ସତ୍ତ୍ୱେ ତାର ରଖିଥିବା ଜିନିଷକୁ ସେମାନେ ଖାଆନ୍ତି କାହିଁକି? ଏହିସବୁ ଛୋଟ ଛୋଟ ଘଟଣାକୁ ନେଇ ଯଦି ଆମେ ବିଚାର କରିବା, ତେବେ ଜାଣିପାରିବା ଯେ ମୁଁ ଆସିଲା ବେଳେ ମୋ ସାଙ୍ଗରେ ବହୁ ଜିନିଷକୁ ନେଇକି ଆସିଛି। କ'ଣ କ'ଣ ଆଣିଛି, ତାକୁ ହିସାବ କଲେ ଜାଣିପାରିବା ଯେ ମୁଁ କେବଳ ଗୋଟିଏ ଦେହକୁ ନେଇ ଆସିନାହିଁ, ମୋ ଦେହ ଭିତରେ ମନଟିଏ ଅଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅଭିମାନ, ରାଗ, ଦ୍ୱେଷ ଓ ଇଚ୍ଛା ଶକ୍ତି ରହିଛି। ଏହିମାନେ ଆମର କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି। କାମ ତ କାମିନୀ ଆଡ଼କୁ ଟାଣିବ କିମ୍ବା କାମନା ଆଡ଼କୁ ଟାଣିବ। ତେଣୁ ଏଥିରେ କ'ଣ ସୁଖ ମିଳିବ? ବୁଦ୍ଧଦେବ କହିଗଲେ, ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ କାମନାର ବଶବର୍ତ୍ତୀ ହେଇଥିବ, ସେତେଦିନ ପର୍ଯ୍ୟନ୍ତ ସେ ଦୁଃଖ କଷ୍ଟ ଭୋଗ ନିଶ୍ଚୟ କରିବ। ତାପରେ କ୍ରୋଧ। କ୍ରୋଧ କ'ଣ ପାଇଁ ଉତ୍ପନ୍ନ ହୁଏ? ନିଜ ସମ୍ମାନରେ ହାନି ଘଟିଲେ କିମ୍ବା ସ୍ୱାର୍ଥରେ ବାଧା ଉପୁଜିଲେ କ୍ରୋଧର ଉତ୍ପତ୍ତି ହୁଏ। ଯାହା ପାଖରେ ଅହଙ୍କାର ଅଛି, ଗର୍ବ ଅଛି ଓ ସ୍ୱାଭିମାନ ଅଛି, ତା ପାଖରେ କ୍ରୋଧ ନିଶ୍ଚୟ ରହିବ। ଏହା ହେଉଛି କ୍ରୋଧର ଧର୍ମ। କ୍ରୋଧ ଥିବା ପର୍ଯ୍ୟନ୍ତ ଅଖଣ୍ଡ ସୁଖ ମିଳିବା କେବେ ହେଲେ ସମ୍ଭବ ନୁହେଁ। ତାପରେ ଲୋଭ। ନିଜର ଆବଶ୍ୟକତା ଠାରୁ ଯାହା ଅଧିକ ଅର୍ଜନ କରିବ, ତାହା ହେଉଛି ଲୋଭ। ଏହି ଲୋଭ ପ୍ରତ୍ୟେକ ଜିନିଷ ପ୍ରତି ମମତା ଲଗେଇଦେବ। ଲୋଭ ଜଞ୍ଜାଳ ଭିତରକୁ ଟାଣି ନେବ। ଏହାଦ୍ୱାରା ଜିନିଷ ପ୍ରତି ଆସକ୍ତି ବଢ଼ିବ। ତେଣୁ ଏହି ମମତା, ଜଞ୍ଜାଳ ଓ ଆସକ୍ତିର ଟିକିଏ ଆଞ୍ଚ ଆସିଲେ ଦୁଃଖଟା ସଙ୍ଗେ ସଙ୍ଗେ ପଳେଇ ଆସିବ। ତେଣୁ ଏଥିରେ ସୁଖ ନାହିଁ। ଟିକିଏ ଅଧିକ ଜିନିଷ ରଖିଲେ, ଅନ୍ୟମାନଙ୍କଠାରୁ କିଛି ଅଧିକ ଜ୍ଞାନ ଅର୍ଜନ କଲେ କିମ୍ବା ବେଶୀ ଧନ ଉପାର୍ଜନ କଲେ, ତେବେ ଗର୍ବ, ଅହଙ୍କାର, ରାଗ, ଦ୍ୱେଷ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ସେହିମାନେ କହିଦେବେ, "ମୁଁ ବଡ଼, ମୁଁ ଆଉ ମୋର।" ଏହି ଅଭିମାନ ଉପରେ ଆସିଗଲେ କଥା ସରିଗଲା। ମଣିଷ ଏହାଦ୍ୱାରା ବୁଝିପାରେ ନାହିଁ ତାହାର ନିଜର କେଉଁଠି ଭୁଲ ରହିଯାଉଛି। ନିଜେ ଠିକ୍, ଅନ୍ୟମାନେ ଭୁଲ। ମୁଁ ଠିକ୍ କହୁଛି, ଅନ୍ୟମାନେ ଭୁଲ କହୁଛନ୍ତି। ମୁଁ ଠିକ୍ କାମ କରୁଛି, ଅନ୍ୟମାନେ ଭୁଲ କାମ କରୁଛନ୍ତି। ଏହି ଧାରଣା ତା ମନ ଭିତରେ ଆସିଯିବା ଦ୍ୱାରା ସେ ବାସ୍ତବିକ ସତ୍ୟଠାରୁ ଦୂରେଇ ଯାଏ। ତେଣୁ ତା ପକ୍ଷରେ ସୁଖ ପାଇବା କଷ୍ଟକର ହୋଇପଡ଼େ। ଏହା ବ୍ୟତୀତ ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଯେ ସେ ବହୁ ଜନ୍ମର ପାପ ଓ ପୁଣ୍ୟକୁ ସାଙ୍ଗରେ ନେଇ ଏ ଜନ୍ମକୁ ଆସିଛି। ଏ ଜନ୍ମରେ ସେଥିରୁ ତାକୁ କିଛି ଭୋଗ କରିବାକୁ ପଡ଼ିବ। ତେଣୁ ପାପ ଭୋଗ କଲେ ପାପ କ୍ଷୟ ହେବ ଓ ପୁଣ୍ୟ ଭୋଗ କଲେ ପୁଣ୍ୟ ମଧ୍ୟ କ୍ଷୟ ହୁଏ। ତେଣୁ ଯେତେବେଳେ ସେ ଦୁଃଖ ଭୋଗ କରେ, ସେତେବେଳେ ସେ ଜାଣିବା ଦରକାର ଯେ ତାର ପାପ ଆସ୍ତେ ଆସ୍ତେ କ୍ଷୟ ହେଉଛି। ଏହି ଦୃଷ୍ଟିରୁ ସେ ଖୁସି ହେବା କଥା ଓ ଦୁଃଖକୁ ସାମ୍ନା କରିବା ଦରକାର। ମନୁଷ୍ୟ ଏହି ସତ୍ୟକୁ ଜାଣି ନପାରି ସେ ଦୁଃଖରେ ଭାଙ୍ଗି ପଡ଼େ। ଯେତେବେଳେ ମନୁଷ୍ୟ ଜାଣୁଛି ମୋ କଲା କର୍ମ ଆଉ କେହି ଭୋଗ କରିପାରିବେ ନାହିଁ, କେବଳ ଏକା ମୁଁ ହିଁ ଭୋଗ କରିବି, ତେଣୁ ପ୍ରାରବ୍ଧ ପାପକର୍ମ ମୋତେ ହିଁ ଭୋଗ କରିବାକୁ ପଡ଼ିବ, ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ। ଶାସ୍ତ୍ର କହୁଛି, ପ୍ରାରବ୍ଧ ମଧ୍ୟ ଭଗବାନ ଖଣ୍ଡନ କରିପାରନ୍ତି ନାହିଁ। ଏତିକି ହେଇପାରେ, ଈଶ୍ୱରଙ୍କୁ ଆଶ୍ରା କରି ଜୀବନ ବିତାଉଥିବା ବ୍ୟକ୍ତି ପ୍ରାରବ୍ଧ ଦ୍ୱାରା ପ୍ରାପ୍ତ ମୁଣ୍ଡକାଟ ଶାସ୍ତିଟା ହାତକଟାରେ ଖଣ୍ଡିତ ହେଇଯାଏ। ଅଧିକାଂଶ ସମୟରେ ଦେଖାଯାଏ, ଜଣେ ଲୋକ ଯାଉଛି, ତାକୁ ପଛରୁ ଗୋଟିଏ ଗାଡ଼ି ଆସି ଧକ୍କା ମାରିଲା, ଯାହା ଫଳରେ କି ତାର ଗୋଡ଼ ଓ ହାତ ଭାଙ୍ଗିଗଲା। ଏଥିରୁ ଜଣାଯାଏ ଯେ ପ୍ରାରବ୍ଧ କର୍ମରୁ ଏ ଦଣ୍ଡ ଭୋଗ ଥିଲା। ଜଣେ ଧନୀ ହେଉଛି, ଜଣେ ଦରିଦ୍ର ହେଉଛି, ଜଣେ ଜ୍ଞାନୀ ହେଉଛି, ଜଣେ ମୂର୍ଖ ହେଉଛି, ଜଣେ ପ୍ରଚୁର ଖାଇବାକୁ ପାଉଛି, ଆଉ ଜଣେ ଉପବାସରେ ଶୋଉଛି। ଏହାର କାରଣ କ'ଣ? ଏହାର ଏକମାତ୍ର କାରଣ ହେଉଛି ପ୍ରାରବ୍ଧ। ତେଣୁ ଏ ପ୍ରାରବ୍ଧକୁ ଆମେ ଆଣି ଏ ଜନ୍ମକୁ ଠିକ୍ ବାଟରେ ପରିଚାଳିତ କରିପାରିଲେ ପରଜନ୍ମଟା ଅନ୍ତତଃ ସୁଖରେ ବିତିବ। ଏହି ଜନ୍ମର କର୍ମଟା ପରଜନ୍ମକୁ ପ୍ରାରବ୍ଧ ହେଇଯିବ। ଧନ ଅର୍ଜନ କରିବ, ବଡ଼ଲୋକ ହେବାଟା ପ୍ରାରବ୍ଧ, କିନ୍ତୁ ଧନ ଖର୍ଚ୍ଚ କରିବା ଓ ସତ୍କର୍ମରେ ବର୍ତ୍ତି ହେବା ଏ ପ୍ରାରବ୍ଧ ନୁହେଁ, ଏହା ପରଜନ୍ମ ପାଇଁ ସଞ୍ଚିତ ଫଳ। ଆହୁରି ମଧ୍ୟ ଦେଖାଯାଏ, ଜଣେ ଲୋକ ସେବା କରୁଛି, ଶାସ୍ତ୍ର ପଢ଼ୁଛି, ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ପର ଦୁଃଖରେ ସୁଖର ଭାଗୀ ହେଉଛି, ଦାନ ଧର୍ମ ମଧ୍ୟ କରୁଛି, କିନ୍ତୁ ହଠାତ୍ ରୋଗରେ ପଡ଼ିଗଲା, ବହୁ ପଇସା ଖର୍ଚ୍ଚ ହେଲା, ବହୁ କଷ୍ଟ ପାଇଲା, ଶେଷରେ ମରିଗଲା। ଲୋକେ କହିଲେ, ଭଲ ଲୋକଟା ଥିଲା, ଏତେ କଷ୍ଟ ପାଇ କାହିଁକି ମଲା? ଏହାର କାରଣ ହେଲା, ଯାହା ଭୋଗିଲା ତାହା ପ୍ରାରବ୍ଧ ଥିଲା ଏବଂ ଯାହା କର୍ମ କରିକି ଗଲା ତାହା ପରଜନ୍ମ ପାଇଁ ଗଚ୍ଛିତ ପୁଣ୍ୟଫଳ ହିଁ ରହିଗଲା। ଏହା ହିଁ ହେଉଛି ସୃଷ୍ଟିର ଚକ୍ରର ଭିତିରି କଥା। ଏସବୁ ବିଷୟ ଜାଣିବା ପରେ ମନରେ ପ୍ରଶ୍ନ ଉଠେ, ତାହେଲେ ଏ ଜନ୍ମରେ କ'ଣ ସୁଖ ନାହିଁ? ଆମର କଲାକର୍ମ କ'ଣ ଆମକୁ ଏ ଜନ୍ମରେ ସୁଖ ଦେଇପାରିବ ନାହିଁ? ହଁ, ଦେଇପାରିବ। ପ୍ରଥମେ ବୁଝ ସୁଖଟା କ'ଣ। ଜୀବନରେ ସମସ୍ୟା ନଥିବ, ଅଭାବ ନଥିବ, ଅସୁବିଧା ନଥିବ, ରୋଗ ନଥିବ, ଅଶାନ୍ତି ନଥିବ, କଷ୍ଟ ନଥିବ, ବିପଦ ନଥିବ, ଅଘଟଣ ନଥିବ, ଦୁଶ୍ଚିନ୍ତା ନଥିବ, କେବଳ ଆନନ୍ଦ ଥିବ ଓ ମନରେ ଶାନ୍ତି ଥିବ, ତା ହେଉଛି ସୁଖ। ଏହି ଧରଣର ଅଖଣ୍ଡ ସୁଖ ତ ଦେବତାମାନଙ୍କ ଭାଗ୍ୟରେ ବି ନାହିଁ, ମନୁଷ୍ୟ କଥା କିଏ ପଚାରେ? ଦୁଃଖର ଗଣ୍ଡି ଭିତରେ ରହି ସୁଖ ଖୋଜିବାଟା ତ ବୋକାମି। ପରାଧୀନ ଲୋକ କେବେ ସୁଖ ପାଇପାରେ କି? ଆମେ ଯେ ସମ୍ପୂର୍ଣ୍ଣ ପରାଧୀନ, ଏ କଥାଟା ଆମେ ଜାଣିପାରୁନାହିଁ। ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ଜାଣିପାରିବା, ଆମେ 7 ଗଣ୍ଠିରେ ବନ୍ଧା ହେଇଛୁ। ପ୍ରଥମ ଗଣ୍ଠି ହେଲା ପିତାମାତାଙ୍କ ସ୍ନେହ, ଦ୍ୱିତୀୟ ଗଣ୍ଠି ହେଲା ଦଶଯୁକ୍ତ କର୍ମ, ତୃତୀୟ ସମ୍ପତ୍ତି, ଚତୁର୍ଥ ଗଣ୍ଠି ହେଲା ପୁତ୍ର କନ୍ୟା, ପଞ୍ଚମ ଗଣ୍ଠି ହେଲା ଧନ ସମ୍ପତ୍ତି, ଷଷ୍ଠ ଗଣ୍ଠି ହେଲା ଆମର ଆତ୍ମୀୟ ସ୍ୱଜନ, ସପ୍ତମ ଗଣ୍ଠି ହେଲା ଆଶା। ଏହି 7 ଗଣ୍ଠିରେ ଆମେ ବାନ୍ଧି ହେଇ ସୁଖ ଆଶା କରିବାଟା ବୃଥା ନୁହେଁ କି? ତେଣୁ ଆମେ ଯଦି ନିଜର ସାଧନା, ନିଜର ବିଚାରଧାରା, ନିଜର ଜ୍ଞାନ ଦ୍ୱାରା ସବୁ ଗଣ୍ଠିକୁ ଖୋଲିପାରିବା, ତେବେ ଯାଇ ସୁଖର ଅଧିକାରୀ ହେଇପାରିବା। ସେଥିରେ ପୁଣି ଈଶ୍ୱରଙ୍କ କରୁଣା ଦରକାର। ବିନା ଈଶ୍ୱରଙ୍କ ଇଚ୍ଛାରେ କୌଣସି ଜୀବ କୌଣସି କାମ କରିପାରିବ ନାହିଁ। ଆମକୁ ମାଧ୍ୟମ କରି ଈଶ୍ୱର ସବୁ କରୁଛନ୍ତି। ଆମେ ମାୟାର ଚଷମାଟା ପିନ୍ଧିଥିବାରୁ ଆମେ କହୁଛୁ ସବୁ ମୁଁ କରୁଛି। ଏଇ ମୁଁଟା ହିଁ ଆମର ସର୍ବକାମ କରୁଛି। ଯେଉଁଦିନ ଆମ୍ଭେ ମୁଁ ଆଉ ମୋର ଏହାକୁ ଛାଡ଼ିପାରିବା, ସେଦିନ ଆମେ ସୁଖ ପାଇବା। ଅର୍ଥରେ ସୁଖ ଅଛି ବୋଲି ଭାବି ବହୁ ଲୋକ ଅର୍ଥ ସଂଗ୍ରହରେ ବ୍ୟସ୍ତ ରୁହନ୍ତି। କିଛି ଲୋକ ନାରୀ ମିଳନରେ ସୁଖ ଅଛି ବୋଲି ଭାବି ବେଶ୍ୟାସକ୍ତ ହୁଅନ୍ତି। କିଛି ଲୋକ ନିଶା ପାଣିର ସୁଖ ଅଛି ବୋଲି ଭାବି ମଦ୍ୟପ ସାଜନ୍ତି। ଉଚ୍ଚ କ୍ଷମତାର ଅଧିକାରୀ ହେଲେ ସୁଖ ଅଛି ବୋଲି ଭାବି ବହୁ ଲୋକ ଉଚ୍ଚ ପଦ ପଦବୀରେ ଭୂଷିତ ହୁଅନ୍ତି। ଗୁଡ଼ାଏ ଧନ ସମ୍ପତ୍ତିର ଅଧିକାରୀ ହେଲେ ସୁଖ ମିଳିବ ବୋଲି ଭାବି ବହୁ ଜିନିଷ ଘରେ ସାଇତି ରଖନ୍ତି। ଘର ଘର ବୁଲି ଯଦି ସବୁ ଲୋକଙ୍କୁ ପଚରାଯାଏ, ତୁମ୍ଭେ ସୁଖୀ କି? କେହି ହଁ କରିବେ ନାହିଁ। ଜଣେ କହିବ ମୋର ପ୍ରଚୁର ଧନ ଅଛି ସତ, କିନ୍ତୁ ମୋର ପିଲାଗୁଡ଼ାକ ମଣିଷ ହେଲେ ନାହିଁ। ଜଣେ କହିବ ମୁଁ ଉଚ୍ଚ କ୍ଷମତାର ଅଧିକାରୀ ହେଲି ସତ, କିନ୍ତୁ ମୋର ଚାରିପାଖ ସାରା ସମସ୍ତେ ଶତ୍ରୁ। ଜଣେ କହିବ ମୋର କିଛି ଅଭାବ ନାହିଁ, କେବଳ ରୋଗଟା ମୋତେ ଖାଉଛି। କିଏ କହିବ ପ୍ରଭୁ ମୋତେ ସବୁ ଦେଲେ, କିନ୍ତୁ ପୁତ୍ରଟିଏ ବା କନ୍ୟାଟିଏ ଦେଲେ ନାହିଁ। ଏ ଦୁନିଆରେ ଯାହାକୁ ପଚାରିବ ସେ ନିଶ୍ଚୟ ଗୋଟାଏ କିନ୍ତୁ ଲଗେଇ କଥାବାର୍ତ୍ତା କରିବ। ଭଗବାନ ନିଜେ ଯେତେ ଯେତେ ଅବତାର ଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନ ସୁଖରେ କଟିଛି କି? ସ୍ୱର୍ଗରେ ସୁଖ ଅଛି ଭାବି ପୁଣ୍ୟବାନ ଲୋକ ଇନ୍ଦ୍ର ପଦରେ ଭୂଷିତ ହୁଅନ୍ତି, କିନ୍ତୁ ଇନ୍ଦ୍ର ସ୍ୱର୍ଗରେ ସୁଖରେ ରହିପାରନ୍ତି କି? ସବୁବେଳେ ସେମାନଙ୍କର ଅସୁରମାନଙ୍କୁ ଭୟ, କାଳେ ତାଙ୍କ ଆସନ କିଏ ଛଡ଼ାଇ ନେବ, ସେ ଚିନ୍ତା ମଧ୍ୟ ରହିଥାଏ। ତେଣୁ ସୁଖ ପ୍ରକୃତରେ ଅଛି କେଉଁଠି? ଗଭୀର ଭାବରେ ଚିନ୍ତା କରି ଦେଖ, ସୁଖ କେଉଁଠି ନାହିଁ। କେବଳ ଦେଖିବାକୁ ଗଲେ ସୁଖ ନିଜ ଭିତରେ ଅଛି ଓ ନିଜ ମନରେ ଅଛି। ତେଣୁ ଭିତର ଯେତେ ପରିଷ୍କାର ହେବ ଓ ମନ ଯେତେ ନିର୍ମଳ ହେବ, ସୁଖଟା ସେତିକି ପ୍ରଜ୍ୱଳିତ ହେବ। ଯିଏ ସବୁକିଛି ତ୍ୟାଗ କରି ଭଗବତ ପ୍ରେମରେ ନିଜକୁ ହଜେଇ ପାରେ, ସେ କେବଳ ଆନନ୍ଦର ସ୍ୱାଦ ଚାଖିପାରେ। ତା ଛଡ଼ା କେହି ସୁଖ, ଶାନ୍ତି ଓ ଆନନ୍ଦ ପାଇପାରିବେ ନାହିଁ। ସ୍ୱାଧୀନ ଭାରତରେ ଜୀବନ ବିତେଇବା ଲୋକ କେତେଜଣ ଏ ସଂସାରରେ ଅଛନ୍ତି? ବାହାରକୁ ଜଣାଯାଏ ଯେ ମୁଁ ସ୍ୱାଧୀନ ବୋଲି, କିନ୍ତୁ ଗଭୀର ଭାବରେ ଚିନ୍ତା କଲେ ଜାଣିପାରିବା ଆମେ ସମସ୍ତେ ସମ୍ପୂର୍ଣ୍ଣ ପରାଧୀନ। ଆମର ନିଜସ୍ୱ କିଛି ନାହିଁ କି ନିଜତ୍ୱ କିଛି ନାହିଁ। ପ୍ରଥମେ ମାୟା ଆମକୁ ବାନ୍ଧି ରଖିଛି, ଯେଉଁ ମାୟାର ପ୍ରଭାବରୁ ଆମେ ମିଛଟାକୁ ସତ ବୋଲି ଭାବି ତା ପଛରେ ଗୋଡ଼ାଉଛୁ। କିନ୍ତୁ ମାୟାକୁ କାଟିଲେ ସତଟା କ'ଣ ଆମେ ଜାଣିପାରିବା। ଏହା କ'ଣ ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ? ଶାସ୍ତ୍ରରେ କୁହାଯାଇଛି, ନାରଦଙ୍କ ପରି ଜନ୍ମସିଦ୍ଧ ମହାପୁରୁଷ ମଧ୍ୟ ମାୟାର ପ୍ରଭାବରୁ ନାରୀ ପଛରେ ଗୋଡ଼ାଇଥିଲେ। ମାୟାର ଶକ୍ତି କେତେ ଜାଣିବା ପାଇଁ ମାର୍କଣ୍ଡେୟ ଋଷି ଇଚ୍ଛା ପ୍ରକାଶ କରିବାରୁ ଭଗବାନ ପ୍ରଳୟର ତାଣ୍ଡବଲୀଳା କରି ତାଙ୍କୁ ଦେଖାଇଥିଲେ ମାୟାର ଶକ୍ତି କେତେ। ଭରତଙ୍କ ପରି ତପସ୍ୱୀ ମଧ୍ୟ ଜଳ ଭିତରୁ ହରିଣୀ ଛୁଆକୁ ଆଣି ଲାଳନ ପାଳନ କରି ତାର ମାୟାରେ ଏପରି ମଜିଗଲେ ଯେ ସବୁ ଧର୍ମ କର୍ମ ଭୁଲିଯାଇ ଶେଷରେ ହରିଣ କଥା ଭାବି ହରିଣ ଜନ୍ମ ପାଇଲେ। ତେଣୁ ମାୟାକୁ କାଟିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଯେଉଁ କେତେଜଣ ମାୟାକୁ କାଟି ଭଗବାନଙ୍କୁ ପାଇଛନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ପଡ଼ିଛି, କିମ୍ବା ଯିଏ ସବୁକିଛି ତ୍ୟାଗ କରି କେବଳ ଭଗବାନଙ୍କର ଶରଣାପନ୍ନ ହେଇଛି, ସେହିମାନେ ହିଁ ମାୟାକୁ କାଟି ପାରିଛନ୍ତି। ଆଶା ବିନା ମଣିଷ କେବେ ହେଲେ ବଞ୍ଚିପାରିବ ନାହିଁ। କିଏ ସାଂସାରିକ ସୁଖ ଆଶା ନେଇ ବଞ୍ଚେ, କିଏ ଶେଷ ବେଳରେ ସ୍ତ୍ରୀ, ପୁତ୍ର, କନ୍ୟା ତାକୁ ସୁଖ ଦେବେ ସେଇ ଆଶା ନେଇ ବଞ୍ଚି ରହେ। କିଏ ଭାବେ ମୋ ପାଖରେ ଧନ ଥିଲେ ମୁଁ ଶେଷ ପର୍ଯ୍ୟନ୍ତ ସୁଖରେ ବଞ୍ଚିପାରିବି ଓ ମରିପାରିବି। କିନ୍ତୁ ସବୁ ଆଶା ତାର ଧୂଳିସାତ ହେଇଯାଏ ଯେତେବେଳେ ସେ ଜାଣିପାରେ ଯେ ସ୍ତ୍ରୀ, ପୁତ୍ର, କନ୍ୟା ଓ ନିଜର ଆପଣାର ଲୋକେ ତାକୁ ପଚାରୁନାହାନ୍ତି, ତା ପ୍ରତି ଭଲ ବ୍ୟବହାର କରୁନାହାନ୍ତି କିମ୍ବା ତାର ଇଚ୍ଛା ମୁତାବକ ତାର ସେବା ଯତ୍ନ କରୁନାହାନ୍ତି। ସେତିକି ବେଳେ ସେ ଧକ୍କା ଖାଏ। ସେ ଜାଣିପାରେ ଏ ସଂସାରଟା କ'ଣ। ଆମେ ଯେଉଁମାନେ ଧନକୁ ଜାବୁଡ଼ି ଧରି ଶେଷ ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି, ସେମାନେ ତ ସବୁଠାରୁ ବୋକା। ଧନଟା ପାଇଁ ତାର ଜୀବନ ଯାଏ। ତାହାର ଧନ ହିଁ ତାର ଶତ୍ରୁ ବଢ଼ାଇଥାଏ। ନା ଭଲ ଖାଇପାରେ, ନା ଭଲ ନିଦରେ ଶୋଇପାରେ। ଧନ ଭିତରେ ସୁଖ ଅଛି ବୋଲି ଭାବି ଭାବି ଶେଷରେ ଧନ ହିଁ ତାର କାଳ ହେଇଯାଏ। ସୁଖ ପାଇବାର ସୂତ୍ର ହେଲା, ସବୁଥିରେ ଥିବ, କେଉଁଥିରେ ନଥିବ।